ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସରିଲା ପ୍ରଥମ ସମନ୍ୱୟ ବୈଠକ। 21ଟି ପ୍ରସଙ୍ଗ ଉପରେ ହେଲା ଆଲୋଚନା। ତେବେ ମୁଖ୍ୟ ପ୍ରସଙ୍ଗ ଥିଲା ସ୍ୱାସ୍ଥ୍ୟ ବିଭାଗର ଅପାରଗତା, ଅବହେଳା ଓ ଭବିଷ୍ୟତରେ ରଥ କାଠକୁ ନେଇ ଜଗନ୍ନାଥ ବନ ପ୍ରକଳ୍ପର ରକ୍ଷଣାବେକ୍ଷଣର ଅଭାବ। ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ନେଇ ପୁରୀ ସିଡିଏମ୍ଙ୍କୁ ପ୍ରଶ୍ନବାଣରେ ଘେରିଥିଲେ ସେବାୟତ ଓ ବୁଦ୍ଧିଜୀବୀ। ସେହିପରି ଭବିଷ୍ୟତରେ କେତେ ବର୍ଷ ପାଇଁ ରଥକାଠ ମହଜୁଦ ଅଛି ଓ କେତେ କାଠ ଆବଶ୍ୟକ ସେ ନେଇ ଉପସ୍ଥିତ ସଭ୍ୟ ପ୍ରଶ୍ନ କରିଥିଲେ। ତେବେ ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ନେଇ ଏକ ଡାଟାବେସ୍ ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ଆମର ସାରା ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରାଇଭେଟ ଅର୍ଗାନାଇଜେସନ୍ ତଥା ଅନ୍ୟ ଡିପାର୍ଟମେଣ୍ଟର ଯେତେ ସବୁ ଅଛି ଗଛ ଅଛି, ରଥ କାଠ ଯେଉଁ ଗଛ ଅଛି, ସେ ବିଷୟରେ ଗୋଟେ ଇନଫର୍ମେସନ୍ ପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆଉ ସେ ଡାଟାବେସ୍ ହୋଇଗଲେ ଆମର ଆଉ ରଥ କାଠ ପାଇଁ ବିଶେଷ ଅସୁବିଧା ହେବ। ଖାଲି ମନ୍ଦିର ପ୍ରଶାସନ 865 କାଠ କାଠ ଦରକାର ବୋଲି ଅର୍ଡ଼ର ଦେଇଦେଲେ ହେବ ନାହିଁ, ତାକୁ କେମିତି କାର୍ଯ୍ୟ ଆଗକୁ କରାଯିବ, ଭକ୍ତ ସମାଜମାନଙ୍କୁ ଏଥିକୁ ସାମିଲ କରାଯିବ, ଜଗନ୍ନାଥଙ୍କ ପ୍ରେମରେ ବାନ୍ଧି ରଖିକରି ତାଙ୍କୁ କେମିତି ସଚେତନ କରାଯାଇ ଯାହାଫଳରେ ଗୋଟିଏ ଗୋଟିଏ ଗଛ ସେମାନେ ଲଗେଇ ପାରିବେ, ଏହି କାର୍ଯ୍ୟ ମଧ୍ୟ ମନ୍ଦିର ପ୍ରଶାସନ କରିବା ଉଚିତ। ବର୍ତ୍ତମାନ ବି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଭାଗ୍ୟ ଭଲ ପୁରୀରେ ଜଗନ୍ନାଥ ମହାବିଦ୍ୟାଳୟ ହୋଇଯିବା ପରେ, ଆମର ଭେଷଜ ମହାବିଦ୍ୟାଳୟ ହୋଇଯିବା ପରେ କିଛି କାଂଶରେ କଷ୍ଟ ଆମକୁ ଲାଘବ ହୋଇଛି, କିନ୍ତୁ ସେଇଟା ସମୁଦ୍ରକୁ ଶଙ୍ଖ ଭଳି, କିନ୍ତୁ ସହରାଞ୍ଚଳରେ ସେଭଳିଆ କିଛି ହେଇନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ପାଇଁ ଯତ୍ନମାନ ସରକାର ହେବେ, ନିଶ୍ଚିତ ଭାବରେ କିଛି କାର୍ଯ୍ୟ କରିବେ ବୋଲି ଆମେ ଆଶା କରୁଛୁ। ପୁରୀ ସହରରେ ଏବେ ବି ଅନେକ ଡ୍ରେନ୍ ମୁକୁଳା ପଡ଼ିଛି, ଯାହାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ରଥଯାତ୍ରା ପାଇଁ ଆରଡିସିଙ୍କ ସମ୍ମୁଖରେ ଆକ୍ସନ୍ ପ୍ଲାନ୍ ରିପୋର୍ଟ ଉପସ୍ଥାପନ କରିଛି ପୁରୀ ପୌର ପ୍ରଶାସନ। ପୁରୀ ବଡ଼ଦାଣ୍ଡକୁ 15 ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ଉଭୟ ପାର୍ଶ୍ୱର ନାଳ ସଫେଇ କାର୍ଯ୍ୟ ଆରମ୍ଭ ହେବା ସହ ମେ 15 ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ପୌର ଅଧିକାରୀ। ସେପଟେ ଜୁନ୍ ସୁଦ୍ଧା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସାହି ଗଳିକନ୍ଦର ସଫେଇ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଆସନ୍ତା ରଥଯାତ୍ରା ମଧ୍ୟରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଶେଷ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରତିବର୍ଷ ଭଳି ପର୍ଯ୍ୟାପ୍ତ ପୋଲିସ ମୁତୟନ ହେବେ। ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡର 5-7 ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ମନ୍ଦିର ଚାରିପଟ ଯାକ ଯୋଉ ଲୋକମାନେ ଅଛନ୍ତି ସେମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଇଟା ରଥ ପୂର୍ବରୁ କମସେ କମ୍ ଠିକ ହେବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି, ନିଶ୍ଚିନ୍ତ ଭାବରେ ହେବ ବୋଲି ଆଶା। ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସେମାନେ ସମସ୍ତେ ଜବାବ ଦେଇଛନ୍ତି, ରଥଯାତ୍ରା ପୂର୍ବରୁ ଆମେ ତାକୁ ସାରିଦେବୁ, ଭଲ କଥା ସାରିଦେବ, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରିବା ସରିଯାଉ। ରଥଯାତ୍ରା କରିବା ପାଇଁ ମଧ୍ୟ ଚଳେଇ ଦେଇପାରନ୍ତି, କିନ୍ତୁ ଆଉ କିଛି କିଛି କାମ ବାକି ରହିଥିବ, ତାକୁ ଦେଖିବା କ'ଣ ହେଉଛି ଆଉ ଭଗବାନ ଡାକୁଛି କେମିତି ଭଲ ନପିଲେ ସବୁ ସରିଯାଉ। ଭକ୍ତମାନେ କେମିତି ଶୃଙ୍ଖଳିତ ହୋଇ ଦର୍ଶନ କରିପାରିବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ସୁରୁଖୁରୁରେ ହୋଇପାରିବ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ଠିକ୍ ଭାବରେ ତଥ୍ୟ ଯୋଗାଇ ଦିଆଯାଇ ପାରିବ, ଇନଫର୍ମେସନ୍ ଯୋଗାଇ ଦିଆଯାଇପାରିବ, ଯଦ୍ୱାରା କି ସେମାନେ ପୁରୀ ସହର ଭିତରେ ପ୍ରବେଶ କରିବାରେ କୌଣସି ଅସୁବିଧା ଫେସ୍ କରିବେ ନାହିଁ, ଏବଂ ସବୁ ପ୍ରକାର ଦର୍ଶକ ଯେପରିକି ଭିନ୍ନକ୍ଷମ ଦର୍ଶକମାନଙ୍କ ପାଇଁ ସେମାନେ ବି କେମିତି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଠିକରେ କରିପାରିବେ, ସେ ସବୁଥିରେ ଚିନ୍ତା କରାଯାଇଛି ଏବଂ ଏହିସବୁକୁ ସଫଳ ରୂପାୟନ ଦେବା ପାଇଁ ଆମେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏସ୍ପି। ରଥଯାତ୍ରା ସମୟରେ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳ ବିଭାଗ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ରଥ ସମୟରେ 205-210 ସ୍ୱତନ୍ତ୍ର ଟ୍ରେନ୍ ସହ 35 ଟିକେଟ୍ ବୁକିଂ କାଉଣ୍ଟର ଓ 6 ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଲଗାଯିବ ବୋଲି ସୂଚନା ଦେଇଛି ପୂର୍ବତଟ ରେଳବାଇ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନ ଚିତ୍ତରଞ୍ଜନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।